ହ୍ୟାଲୋ ହାଏ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ କୃପାରୁ ଏଠାରେ ବହୁତ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସଟିକୁ ଦେଖିବା। ଆଜି ଆମେ ଆସିଛୁ ଏଇ ମାଆ ଜାଗେଶ୍ୱରୀ ମନ୍ଦିରକୁ ଫୁଟାଭୋଗ କରିବା ପାଇଁ, କାରଣ ଆମର ଦେହ ଖରାପ ଥିଲା ସେଥିପାଇଁ ଏ ଠାକୁରଙ୍କ ନିକଟରେ ଫୁଟାଭୋଗ ଯଥା ହେଇଥିଲା। ସେଥିପାଇଁ ଆମେ ଆସିଛୁ ଏଠିକି ଠାକୁରଙ୍କ ନିକଟରେ ଫୁଟାଭୋଗ କରିବା ପାଇଁ। ଏ ଦେଖୁଛନ୍ତି ଏଇ ଜାଗେଶ୍ୱରୀ ମାଆ ଜାଗେଶ୍ୱରୀ ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ, ବହୁତ ସୁନ୍ଦର ଏଠି। ଏଠି ଠାକୁରଙ୍କ ପାଖରେ ଗୋଟେ ବୃଷ ବସେଇଛି। ଏଠି ମଧ୍ୟ ଦେଖିପାରୁଛନ୍ତି ଗୋଟେ ବହୁତ ସୁନ୍ଦର ଗଛ ଗୁଡ଼ିକ ଲଗାଯାଇଛି। ଏଠି ଚାରିପଟ ଆମକୁ ପୁରା ପ୍ରାକୃତିକ ଶୋଭାରେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ମାଆ ଜାଗେଶ୍ୱରୀ ମନ୍ଦିରର ଦୃଶ୍ୟ। ଏଇଟା ମନ୍ଦିର ଭିତରକୁ ଯିବା ପାଇଁ ବାଟ। ରାଜବୀର, ରାଜବୀର କେଉଁଠି ଆସିଛ? ରାଜବୀର କେଉଁଠି ଆସିଛ? ଏପଟରେ ଦେଖନ୍ତୁ ଆମ ପୁଅ ରାଜବୀର ବସିଛି। ରାଜବୀର ପୁରା ଦୁଷ୍ଟ ହେଉଛି। ବାପା ଭାଇ
ରାଜୁର ଭାଉ ଖାଇଲୁନୁ ଭୋଗ ସରିଗଲା ଘରକୁ ଯିବା ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି ମୁଁ ପ୍ରଭାତ, ଲଭ୍ ୟୁ ଅଲ୍, ଟେକ୍ କେୟାର୍, ବାଏ ବାଏ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।